ଏତେ ଦାମ ଯେ ହାତ ମାରି ହେଉନି ସ୍ମାର୍ଟଫୋନ୍ରେ। ହୁ ହୁ ହୋଇ ବଢ଼ୁଛି ଭିଭୋ, ସାମସଙ୍ଗ, ଓପୋ, ସାଓମି, ରିଅଲମି ଭଳି ବଜେଟ୍ ଫ୍ରେଣ୍ଡଲି ଫୋନ୍ର ଦାମ। ବିଶେଷ କରି 10,000ରୁ 15,000 ଟଙ୍କା ଭିତରେ ଥିବା ଫୋନ୍ ଗୁଡ଼ିକର ଦାମ ସବୁଠାରୁ ଅଧିକ ବଢ଼ିଛି। ଦୁର୍ଭାଗ୍ୟବଶତଃ ଭାରତରେ ଏହି ଦାମର ଫୋନ୍ ସବୁଠାରୁ ଅଧିକ ବିକ୍ରି ହୁଏ। ଦାମ ବଢ଼ୁଥିବାରୁ ଗ୍ରାହକମାନେ ବି ପଛଘୁଞ୍ଚା ଦେଉଛନ୍ତି। ଲୋକେ ନୂଆ ଫୋନ୍ କିଣିବା ଅପେକ୍ଷା ପୁରୁଣା ଫୋନ୍କୁ ମରାମତି କରି ଚଳାଇବାକୁ ପସନ୍ଦ କରୁଛନ୍ତି। ତଥ୍ୟ କହୁଛି, 2026 ଆରମ୍ଭ ବେଳକୁ ଫୋନ୍ ବିକ୍ରି ପ୍ରାୟ 9% କମିଥିବା ଜଣାପଡ଼ିଛି। ତେବେ ଏହାର କାରଣ କ'ଣ? ଶିଳ୍ପ ଜଗତର ରିପୋର୍ଟ ଅନୁସାରେ ଏବେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଚିପ୍ର ଚାହିଦା ବହୁତ ବଢ଼ିଯାଇଛି। ଚିପ୍ ତିଆରି କରୁଥିବା କମ୍ପାନୀଗୁଡ଼ିକ ଏବେ ଏଆଇ ଡାଟା ସେଣ୍ଟର ପାଇଁ ଚିପ୍ ତିଆରି କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ସ୍ମାର୍ଟଫୋନ୍ରେ ଲାଗୁଥିବା ମେମୋରି ଚିପ୍ର ଅଭାବ ବି ଦେଖାଦେଇଛି, ଯାହାଦ୍ୱାରା ମେମୋରି ଚିପ୍ର ଦାମ 50ରୁ 60% ବଢ଼ିଯାଇଛି। ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ମେମୋରି ଚିପ୍ କିଣିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ମାର୍ଚ୍ଚ ମାସର ତଥ୍ୟ ଅନୁସାରେ ପାଖାପାଖି 30% କମିଛି ଫୋନ୍ ବିକ୍ରି। ଅନୁମାନ କରାଯାଉଛି ଯେ 2027 ପର୍ଯ୍ୟନ୍ତ ଦାମ ଏମିତି ବଢ଼ି ଚାଲିବ। ତେଣୁ ଶସ୍ତା ବଜେଟ୍ ଫୋନ୍ ଆଉ ସହଜରେ ମିଳିବ ନାହିଁ।